ଟେଲିକାଷ୍ଟ କିଛି ଖରାପ ଥିଲା, ସେଥିପାଇଁ ଯାନ୍ତ୍ରିକ ତ୍ରୁଟି। ଆଚ୍ଛା, ଏ ବର୍ଷ ଯେଉଁ ଆମେ ନୂଆ କ୍ୟାରେକ୍ଟର ଏବେ କରିଛନ୍ତି, ଆମର ଅନୁଷ୍ଠାନର ଯେ ପୁରୁଣା କଳାକାର ଦୀନବନ୍ଧୁ ନାଥ, ତାଙ୍କ ବିଷୟରେ କିଛି କୁହନ୍ତୁ। ଏ ବର୍ଷ କ'ଣ କେମିତି ସେ, ମାନେ ଅନୁଷ୍ଠାନ ଯାହା କୁହନ୍ତି ମଉଡ଼ମଣି, ସେ କ'ଣ କେମିତି ଏ ବର୍ଷ କ'ଣ କ୍ୟାରେକ୍ଟର କରିଛନ୍ତି? ସେ ତ ହେଉଛନ୍ତି ଆମର ଅନୁଷ୍ଠାନର ମେରି ଖୁଣ୍ଟ ଯାଉଛନ୍ତି, ପ୍ରଥମ ଖୁଣ୍ଟ ସିଏ। ସେ ନ ରହିଲେ ତ କେବେ ବି ହେଇପାରିବନି। ଅବଶ୍ୟ ତାଙ୍କର ବୟସ ଅଧିକା ହେଲାଣି, ସେ ଚାହୁଁନାହାନ୍ତି। ସେ କହୁଛନ୍ତି ନାଇଁ, ଏ ଯେଉଁ ନୂଆ ପିଢ଼ି ଏଣିକି ଉତୁରିବା ଦରକାର। ଆଉ ସେ ପିଲା ଆସୁ ଆସିପାରୁନାହାନ୍ତି। ତଥାପି ସେ ନିଜେ ନ ରହିଲେ ବି ଅନ୍ୟ ଯେଉଁ ଆମର ଅଛନ୍ତି ଆର୍ଟିଷ୍ଟ ମାନେ, ସେମାନଙ୍କର ଏତେ ଉତ୍ସାହ ବଢ଼ୁନି। ସେ ଗୋଟେ ଏଭଳି ଲୋକ, ତାଙ୍କ କଥାର ମାଧୁର୍ଯ୍ୟ ଅଲଗା, ବହୁତ ମାନେ ଭଲ। ଆଉ ସେ ବି ଏଥରକ ଦୁଇଟି ବହିରେ ରୋଲ୍ କରିଛନ୍ତି। ଆଚ୍ଛା, ମିଛୁଆ ରାଧୁଆ ଗପ ସରିଲାରେ ଗୋଟେ ଦମଦାର କ୍ୟାରେକ୍ଟର ଅଛି, ଯିଏକି ସବୁବେଳେ ଖାଲି କହୁଛି, ମାନେ ପ୍ରତିଟି କଥାରେ ପେଟକୁ ମାଇଲେ ସହିବି, ପିଠିକି ମାଇଲେ ସହିବି, କିନ୍ତୁ ଛାତିକି ମାଇଲେ ସେ ସହିବନି। ନା। କିନ୍ତୁ ଛାତି ଭିତରେ ତା ଭଉଣୀ ଅଛି। ଏ ସଂଳାପଟି ବହୁତ ଉଚ୍ଚକୋଟୀର ସଂଳାପ ହେଇଥିଲା, ଯେଉଁଟାକି ଖଣ୍ଡଗିରି ମେଳାରେ ଏ ସଂଳାପଟା ବହୁତ ମାନେ ମାନିଆ ଚାଲିଥିଲା। ଏ କ୍ୟାରେକ୍ଟରକୁ ଆପଣ ଅନୁଷ୍ଠାନ କିଏ କ'ଣ କରୁଛନ୍ତି? ଏଇଟାକୁ ଦୀନବନ୍ଧୁ ନାଥ କରିଛନ୍ତି। ଆଚ୍ଛା, ଦୀନବନ୍ଧୁ ନାଥଙ୍କର ଏଇ ଯେଉଁ କ୍ୟାରେକ୍ଟର କରିଛନ୍ତି, କିନ୍ତୁ କେତେ ଦୂର ସେ ଏଇଟା ଗ୍ରହଣ କରିଛନ୍ତି? ନା, ଖୁସିର ସହ ଗ୍ରହଣ କରିଛନ୍ତି। ଆଉ ମାଆଙ୍କ ଷ୍ଟେଜ୍ରେ, ମାଆଙ୍କ ସାମ୍ନାରେ କେତେଟା ଯେ ସେଇଟା ମାନେ ସ୍ପ୍ରେଡ୍ ହେଇପାରିବ, ଲୋକ କେତେଟା ଦର୍ଶକମାନେ କିଭଳି ଉପଲବ୍ଧି କରୁଛନ୍ତି, ସେଇଟା ମାଆଙ୍କର। ଆଚ୍ଛା, ଆପଣଙ୍କ ଏଇଟା ଏବେ ଆଖଡ଼ା ଆଖଡ଼ା ଚାଲିଛି ଏଠି। ଆଖଡ଼ାରେ ଏବେ ଆପଣ କେତେ ରାତି ପର୍ଯ୍ୟନ୍ତ ଏଠାରେ ଆପଣ ପରିଶ୍ରମ କରୁଛନ୍ତି? ତଥାପି 12ଟା, 1, 2ଟା। ନେକ୍ସଟ ମାନେ ଗଲା କାଲି ତ ରାତି 2ଟା ଯାକେ ଚାଲିଥିଲା ରିହର୍ସାଲ। ଆଚ୍ଛା, ଅନୁଷ୍ଠାନ କେମିତି କ'ଣ ଚାଲିଛି? ଫାଇନାନ୍ସିଆଲ ସିଷ୍ଟମ କ'ଣ କେମିତି, ପଇସା? ଆମ ଅନୁଷ୍ଠାନର ଫାଇନାନ୍ସ ଅବଶ୍ୟ ନାହିଁ, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଯାହା ବି ହେଲେ ଆମ ପିଲାମାନେ ଏଭଳି ସକ୍ରିୟ, ଏଭଳି ଇଣ୍ଟେଲିଜେଣ୍ଟ ପିଲା, ସେ ଯେମିତି ହେଲେ ମାଆଙ୍କ ଆଶୀର୍ବାଦରୁ କଲେକ୍ସନ୍ ହେଇ 2 ରାତି ନାଚ ହେଇଯାଉଛି। ଆଚ୍ଛା, ମୁଁ ଏବେ ଅନୁଷ୍ଠାନର ଆଉ ଜଣେ କଳାକାର, ଯିଏକି ମାନେ ଆମ ପାଖରେ ଅଛନ୍ତି, ଆମ ସାନ ଭାଇ। ଆଚ୍ଛା, ଆପଣ ଜିତୁ ଅଞ୍ଚଳ। ହଁ, ଆପଣଙ୍କ ନାଁଟା? ଜିତୁ ଅଞ୍ଚଳ, ସତ୍ୟଜିତ। ସତ୍ୟଜିତ ଅଞ୍ଚଳ। ଭଲ ନା, ଆମେ ଗେଲେ ଶ୍ରଦ୍ଧାରେ ଡାକୁ ଜିତୁ। ଆଚ୍ଛା, ସତ୍ୟଜିତ ବାବୁ, ଆପଣ ଏ ବର୍ଷ ଏଇ କେଉଁ ନାଟକରେ ଆପଣ ଅଭିନୟ କରୁଛନ୍ତି? ଦୁଇଖଣ୍ଡ ନାଟକରେ ଅଭିନୟ କରୁଛି। ପ୍ରଥମ ନାଟକରେ ପୋଲିସ କ୍ୟାରେକ୍ଟର ମୋତେ ମିଳିଛି ଆଉ ଦ୍ୱିତୀୟ ନାଟକରେ କ୍ୟାରେକ୍ଟର ମିଳିଛି। ଆଚ୍ଛା, ଆପଣ କେଉଁ ବହିଟାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି? କେଉଁ ବହିଟା ଆପଣ ବହି ତ ଦ୍ୱିଖଣ୍ଡ ଯାକ ଭଲ ପଡ଼ିଛି। କ୍ୟାରେକ୍ଟରଟି କିଛି କଥା ନାହିଁ, ଯାହା ବି କ୍ୟାରେକ୍ଟର ହଉ ଭଲ କରିବା ଦରକାର। ଆଉ ଆମର ସମସ୍ତ କଳାକାରମାନେ ଭଲ ଅଭିନୟ କରୁଛନ୍ତି। ତେଣୁ ଆମକୁ ଗୋଟେ ମିଳିଛି, ରୋଲ୍ ମିଳିଛି, ଭଲ କରିବା ପାଇଁ ଚେଷ୍ଟା ବି ଆମେ କରୁଛୁ। ଭଲ ବି ହଉ, ଯାହା ବି ଭଲ ବି ହବ। ଆଚ୍ଛା, ଦୁଇ ଗୋଟି ନାଟକରେ ଆପଣଙ୍କୁ ଉଚ୍ଚକୋଟୀର ଅଭିନୟ ପାଇଁ, ଆପଣ ଉଚ୍ଚକୋଟୀର ଅଭିନୟ ଆପଣ କେତେ ପରିଶ୍ରମ କରିବାକୁ ପଡ଼ୁଛି? ପରିଶ୍ରମ ତ ନିହାତି କରିବାକୁ ପଡ଼ିବ ଆମକୁ, କାହିଁକିନା ଆମେ ପରିଶ୍ରମ ନ କଲେ ରେଜଲ୍ଟ ପାଇବାନି। ମୁଁ ସମସ୍ତଙ୍କୁ ଖଟିବାକୁ ପଡ଼ିବ। ତାପରେ ଗୋଟେ ନୂଆ ଜିନିଷ ଆମକୁ ଦେଖିବାକୁ ମିଳୁଛି ଯେ ଭିନ୍ନ କ୍ୟାରେକ୍ଟର ସବୁ ମିଳୁଛି ଆମକୁ। ଏବେ ଆମର ଯିଏ ହିରୋ ହେଉଛନ୍ତି, ହେଉଥିଲେ ଗତ ବର୍ଷ, ତାକୁ ଭିଲିଆନ୍ ରୋଲ୍ଟା ମିଳିଛି। ଯିଏ ଆମର ଭିଲିଆନ୍ କରୁଥିଲେ, ତାକୁ ହିରୋ ମିଳୁଛି। ଯାହା ଏ ବର୍ଷ ଯେଉଁ ଭିଲିଆନ୍ ଯିଏ କରୁଛନ୍ତି, ତାଙ୍କର ଗୋଟେ ମାନିଆ ଆପଣ କହିପାରିବେ? ରାଉଡ଼ି ରାକ୍କା, ଦକ୍ଷିଣୀ ଅଣ୍ଡିରା। ଡେଞ୍ଜର ମାର୍କା। ଫୁଲ୍ ଡେଞ୍ଜର ମାର୍କା। ଆଚ୍ଛା, ଏଇ ଯେଉଁ ଆପଣ ମାନିଆଟା କହିଲେ, ଏଇ ମାନିଆଟା ବହୁତ ବହୁତ ମାନେ ବହୁତ ଉପରକୁ ଏ ମାନିଆଟା ଯାଇଛି। ରାଉଡ଼ି ରାକ୍କା ସମାନ ଦକ୍ଷିଣ ଅଣ୍ଡି। ଠିକ୍ ଅଛି। ତାପରେ ଆଉ ଗୋଟେ କଥା। ନା, ସେ ଯାଆନ୍ତୁ, ଠିକ୍ ଅଛି। ଆଉ ଗୋଟେ କଥା, ଆପଣ ଏଇ ଯେଉଁ ଆମର ଏଠି ଯିଏ ଆମର ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଯେ ଗୁରୁ ଆମର ଯିଏ ଶିଖଉଛନ୍ତି, ନାଚ ଶିଖଉଛନ୍ତି, ଭ୍ରମରବର ସ୍ୱାଇଁ। ତାଙ୍କ ବିଷୟରେ କିଛି କୁହନ୍ତୁ। ତାଙ୍କ ବିଷୟରେ କିଛି କୁହନ୍ତୁ, ସାର୍ଙ୍କ ବିଷୟରେ କିଛି କୁହନ୍ତୁ। ସାର୍ ତ ଆମକୁ ସେ ତ ପ୍ରଥମ ଅବଦାନ। ଆମର ଆମର ବହୁତ ପରିଶ୍ରମ କରୁଛନ୍ତି ଆଉ ରାତି ଅନିଦ୍ରା ବି ହେଉଛନ୍ତି, ଚେଷ୍ଟା ବି କରୁଛନ୍ତି ଆମେ ଭଲ କରିବା ପାଇଁ। ମୁଁ ଶୁଣିଲି ସାର୍ଙ୍କର ଦେହର ଅସୁସ୍ଥତା ପରେ ବି ବହୁତ ଦିନ ଧରି ସାର୍ ଏ ଅନୁଷ୍ଠାନ ସହିତ ଜଡ଼ିତ। ସାର୍ ଅନୁଷ୍ଠାନକୁ ନିଜର ମାନେ ଘର ଭଳିଆ ଭାବନ୍ତି। ସାର୍ ବି ଏଠି ସବୁ ପିଲାଙ୍କ ସାଙ୍ଗରେ ସେମିତି କୌଣସି ମତଭେଦ ନାହିଁ, ଭଲ ଫ୍ରେଣ୍ଡ, ମାନେ ଭଲ ବନ୍ଧୁତା ସମସ୍ତଙ୍କ ସାଙ୍ଗରେ। ଠିକ୍ ଅଛି। ସାର୍ ଆପଣ କେତେ ଦୂର ଆପଣଙ୍କୁ ମାନେ ହେଲ୍ପ କରନ୍ତି ଏଠି? ସାର୍ ତ ବହୁତ ପରିଶ୍ରମ ବି କରୁଛନ୍ତି। ଆଚ୍ଛା। ନିଅ, ତମେ ଧର। ଆଚ୍ଛା, ଶୁଣ, ଯେଉଁ ଆଉ ଗୋଟେ କଥା, ଯୋଉ ଆଉ ଜଣେ ଆସିଛନ୍ତି ଆମର ଅନୁଭବୀ କଳାକାର, ଟିକେ ଆସ, ଧର। ଯିଏକି ଏ ବର୍ଷ ନୂଆ। ଏ ବର୍ଷ ଆପଣ ଏ ବର୍ଷ ମୁଁ ଶୁଣିବାକୁ ପାଇଲି ଯେ ଆପଣ ଗୋଟେ ଉଚ୍ଚ କୋଟିର ରୋଲ୍, ମାନେ ରୋଲ୍ ଆପଣଙ୍କୁ ଦିଆଯାଇଛି। କୁହନ୍ତୁ ସେ ରୋଲ୍ ବିଷୟରେ କିଛି ଦିପଦ। ଆପଣଙ୍କ ନାଁଟା? ସତ୍ୟଜିତ ଷଡ଼ଙ୍ଗୀ। ସତ୍ୟଜିତ ଷଡ଼ଙ୍ଗୀ। ଆଚ୍ଛା, ସତ୍ୟଜିତ ବାବୁ, ଆପଣ କେଉଁ ବହିରେ ଆପଣ ଏ ବର୍ଷ ରୋଲ୍ କରିଛନ୍ତି? ମୋତେ ଖରାପ ଝିଅର ଗପ, ଗୋଟେ ପୋଲିସ କ୍ୟାରେକ୍ଟର ମିଳିଛି। ଆଚ୍ଛା, କ୍ୟାରେକ୍ଟରଟା ନେଗେଟିଭ୍ ନା ପଜିଟିଭ୍? କ୍ୟାରେକ୍ଟର ପୁରା ନେଗେଟିଭ୍ ଅଛି। ତାକୁ ମୋର ଗୋଟେ ସାନ ଭାଇ ସିତୁ ଭାଇ କାଷ୍ଟିଂ ମୋତେ ଦେଇଛନ୍ତି। ମାନେ ମୁଁ ଆକ୍ଚୁଆଲି ମୁଁ ଏଥର ନୂଆ ଡେବ୍ୟୁ କରିଛି। ସମସ୍ତଙ୍କର ମୋ ପ୍ରତି ଟିକେ ଡର ଅଛି, କାଳେ ଇଏ କରିପାରିବ ନ କରିପାରିବ। କିନ୍ତୁ ସାର୍ ବି ମୋତେ ପୁରା ବହୁତ ଭରସା ଦେଇଛନ୍ତି। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ବି ଅଛି। ଆଉ ଦେଖାଯାଉ, ସବୁ ଭଗବାନଙ୍କ ଆଚ୍ଛା, ଉପରେ ଆପଣ ଛଡ଼ା ଏଇ ହେଇଛି। ଯେଉଁ ବହିରେ, କେଉଁ କେଉଁ ବହିରେ ଆପଣ କ୍ୟାରେକ୍ଟର ନେଇଛନ୍ତି? ଖରାପ ଝିଅର ଗପ। ଆଚ୍ଛା, ସେ ଖରାପ ଝିଅ ଗପ ନାଟକରେ ଆପଣଙ୍କର ଯେଉଁ ଆକ୍ଟିଂ କରୁଛନ୍ତି, ସେଥିରୁ ପଦେ ଆପଣ କହିପାରିବେ? ଆପଣ ଡାଇଲଗ୍ରୁ ପଦେ। ସାର୍ ଆଦେହରେ ଗୋଟେ ବଢ଼ିଆ ମାନିଆ ମୋତେ ଦେଇଛନ୍ତି, ମିକ୍ସ କରିଛନ୍ତି। ଏଇଟା ବୋଧେ ଭଲ ଲାଗିବ। ସେ ମାନିଆଟାକୁ ମୁଁ କହୁଛି, ସେ ଡାଇଲଗ୍ଟା ମାରୁଛି, ମୋର ଫାଷ୍ଟ ଡାଇଲଗ୍ଟା। ଆରେ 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 ଆରେ, ତମେ ଆସି ଏଠି ଶରଣ ନେଇଗଲଣି? ଏଇଭଳିଆ ଗୋଟେ ମାନିଆ ଦେଇଛନ୍ତି ମୋତେ। ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ। ବଢ଼ିଆ ଲାଗିଲା। ତାହେଲେ ଆପଣଙ୍କୁ ବି ଯେଉଁ ଅତିଥି ଡାକୁଆ କରୁଛନ୍ତି, ମଥାନ କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କ ଡାଇଲଗ୍ ପଦେ ହଉ। ହଉଥିଲା ହଉଥିଲା। ମୁଁ କ'ଣ କୁହନ୍ତୁ, ଗୋଟେ ମଜାଦାର ଡାଇଲଗ୍ କୁହନ୍ତୁ ଆପଣ। ମୋର ମଥାନ ଡାଇଲଗ୍ରେ ଯେ ପ୍ରଥମତଃ ମୁଁ ଆସି ପହଞ୍ଚି ଯାଉଛି, ଯେ କହୁଛି ଯେ ଆମ ଭିଣେଇଙ୍କର ଟଙ୍କା 2 ଲକ୍ଷ ପଳେଇ ଯାଇଛି। ମୋର ପ୍ରଥମ ସିନ୍ଟା, ମାନେ ଡାଇଲଗ୍ଟା ହେଉଛି ଯେ ଆଉ ଟଙ୍କା ଗୁଡ଼ାକର ଡେଣା ଲାଗିଯିବ, ଆଉ ଆମ ବ୍ୟାଙ୍କର ATM ଗୁଡ଼ାକ ଫାଙ୍କା ହେଇଯିବ। ଆମ ଓଡ଼ିଶା ଏକ ଏମିତି ରାଜ୍ୟ, ଓଡ଼ିଶାର ପ୍ରତ୍ୟେକ କାନ୍ଥରେ ଗୋଟେ ଲେଖା କଳା ଅଛି। ସେ ଟଙ୍କା ଗୁଡ଼ାକରେ ପର ଲାଗିଗଲେ ସେ ଫୁରଫୁର ଫୁରଫୁର ହେଇ ଉଡ଼ିଯିବନି? ବହୁତ ବଢ଼ିଆ ଲାଗିଲା ତାଙ୍କ ସଂଳାପ ଶୁଣିକିରି। ଆଜି ଏଇ ମା ଦୁର୍ଗା ନାଟ୍ୟ କଳା ପରିଷଦର ଏଇ ରଙ୍ଗମଞ୍ଚରେ ଆମେ ବହୁତ ଗୁଡ଼ିଏ ପୁରୁଣା ନୂଆ କଳାକାରଙ୍କୁ ଭେଟିଲେ, ବହୁତ ଗୁଡ଼ିଏ ଅନୁଭବ କଳାକାରଙ୍କୁ ବି ଭେଟିଲେ। ଯାହା ହଉ, ବହୁତ ଖୁସି ଲାଗିଲା ଏ ଅନୁଷ୍ଠାନକୁ ଆସିକିରି। ମୁଁ ମନୋଜ କୁମାର, କ୍ୟାମେରାମ୍ୟାନ୍ ସତ୍ୟଜିତ ସହିତ ଖଚଖଚ ଟିଭି।